କେବେ ବି ଅରୁଣ ସାହୁଙ୍କୁ ଡାକି ପାରିବେନି ଆଉ ତାଙ୍କୁ ପଚାରି ପାରିବେନି ସେ ଅଡିଓ ରେକର୍ଡ କଥା। ତ ସେଇଥିପାଇଁ ଏଇଟା ପ୍ରଶ୍ନ ହିଁ ଉଠୁନି, ଯେଉଁଟା ରାଜ୍ୟ ଭିତରେ ଯେଉଁମାନେ ପରିଚାଳିତ ଅଛନ୍ତି, ଯେଉଁଟାକି ଆମେ ଗୋଟେ ଅଡିଓରୁ ବି ଶୁଣିଲେ ଯେ କେଉଁ ଜାଗାରେ କେଉଁ ଏସ୍ପି ରହିବେ, କେଉଁ ଜାଗାରେ କେଉଁ ଆଇଆଇସି ରହିବେ, କେଉଁ ଜାଗାରେ କେଉଁଠି ବିଡିଓ ରହିବେ, କେଉଁଠି କଲେକ୍ଟର ରହିବେ, ତା ପ୍ଲେସମେଣ୍ଟ ମନ୍ତ୍ରୀ ମହୋଦୟ ନିଜେ କରନ୍ତି। ତ ସେ ଯଦି ଗୋଟେ ଅଫିସର କି କିଏ ବି ଅରୁଣ ବୁଥରାଜୀ ବି ହୁଅନ୍ତୁ, ସେମାନେ ସେଇ ସରକାର ତାମାନେ ଆଙ୍କର ଏତେ ଜୋରରେ ପାୱାର ରହିଛି ଯେ କାଲି ପ୍ରଦୀପ ପାଣିଗ୍ରାହୀ ଯେଉଁ ମନ୍ତ୍ରୀ ଯେଉଁ ଥିଲେ ଗୋପାଳପୁରର, ତାଙ୍କୁ ଗୋଟେ ସେକେଣ୍ଡରେ ଗୋଟେ ଜନବିଦ୍ରୋହ କରିକି ତାଙ୍କୁ ବାହାର କରିଦେଲେ। କିନ୍ତୁ ଆଙ୍କ ପାଇଁ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ରହିକି ପୁରା ସୁବୁତ ସହିତ ଅଡିଓ ରେକର୍ଡ ଭାଇରାଲ ହେଇକି ବି ତାଙ୍କୁ ଏପର୍ଯ୍ୟନ୍ତ ଖାଲି ମନ୍ତ୍ରୀ ପଦରୁ ବାହାରିନି, ଦଳ ବାହାର କରିବା ତ ଦୁସରା କଥା। ସେଇଥିପାଇଁ ମୋ କହିବା କଥା, ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ ନେତା ଏଥିରେ ଇନକ୍ଲୁଡ୍ ଅଛନ୍ତି, ତ ମୋର ବିଲକୁଲ ବିଶ୍ୱାସ ହଉନି ଯେ ଅରୁଣ ବୁଥରାଜୀ ଆକୁ 2 ମାସ ଭିତରେ ବାହାର କରିପାରିବେ।